आज आम कोविड संबंधी आलोचना चक्र द्वितीय दिवस मुझे पुणि थे स्वागत करुच्ची। आज आम सहित उपस्थित अच्छा आमर भुवनेश्वर रीजनल मेडिकल रिसर्च सेंटर अध्यक्षा डॉक्टर संघमित्रा पति जी कि जड़े विशेषज्ञ ए संबंध में आड़शार कोविड नियंत्रण में भूमिका बहुत गुरुत्वपूर्ण रही। मैडम को स्वागत करुच्ची। मैडम नमस्कार। नमस्कार। आज जनसाधारण मनरे उपजी कोविड संबंधी अनेक द्वंद्वर समाधान करने आम ये उपस्थित अच्छु। गत काली आम के कथा आलोचना करें। आज आहरी कि प्रश्न जनसाधारण आम पाखे पहुँची। आम चेष्टा करूँ आपण मान संदेह दूर करने तेज सबुठ बड़ कथा हो जहा जहा निर्देश यही आलोचना मध्यम आपण मानक मिलू से गुड़िक बहुत गुरुत्वपूर्ण ताकू जीवन में आपणले आम समस्त मिलमिशिक ये कोविड को प्रतिहत कर सफल हवा तेरे आसवा आमर आलोचना को। मैडम आमर प्रथम प्रश्न आज रही लोक मान जे ये द्वितीय लहर कोरोना भाइरस आसी ये भाइरस पूर्वापेक्षा देखा जे अधिक संक्रमण करुच्छे ये अधिक संक्रमण कहीं बेस हो लोक मनरे गोटे प्रश्न आसुच्छे कौन तार समाधान जो कोविड-19 पैंडेमिक रो आपण पचारिले द्वितीय लहर रे कोरोना भाइरस काहीकि अधिक बेगरे संक्रमित होउचि एहार एकाधिक कारण अछि। प्रथमतः मुँ कहिबी जदि आपण इतिहास को देखिबे बा पुरुणा पैंडेमिक जेकोनसी हेतला देखिबे सबुबेले द्वितीय लहर प्रथम लहर टारु टिके अधिक बेगरे आसीथाय एवं आउ सरप्राइज विथ सरफॉल हुए। एठी आउ गोटे कथा मुँ कहिबी ए जो कोरोना भाइरस अधिक बेगरे ट्रांसमिशन बा संक्रमण होबार आउ गोटे कारण होउछि जे वेरिएंट बा कोविड-19 रो बि डिफरेंट फॉर्म्स जोटा को आम कहू ता जोगु एवं तृतीय जिनस हैला जे आमर बा जनसाधारण को मनरे बा जनसाधारण मानक मध्यरे आगर जो स्ट्रिक्ट अडेरेंस बा फॉलोअप विथ कोविड-19 अप्रोप्रिएट बिहेवियर जो संयमता जो सतर्कता जो प्रकार भाव में आम मास्क पिंधुले सोशल डिस्टेंसिंग मेंटेन करुले एवं हाथ धोउथिले निज घरे रहुतिले अत्यावश्यक दरकार न पड़िले बाहर को बाहर नथिले से जिनस गुड़िकर टिके धीरे धीरे आमर लाक्सिटी बा कमी आसिला एवं सेटा मध्य आउ गोटे कारण एई संक्रमण द्रुत गति रे जिबा पई त माने अगुरु आमे जेतिके सतर्कता अवलंबन करुथिले कड़ाकड़ी से नियम पाळुथिले सेतरी टिके ढीला हे जाई छी कारण लोकमानक मध्य टिके जो पैंडेमिक फैटिक कहंती सेटा टिके धीरे धीरे डेवलप करी जाए तेणु आमको पुणी थरे सेटा को जागरित करबा को पड़िबो आमको पुणी थरे से पुरुणा मोड को जीवा को पड़िबो त माने आमे जदि पूर्व भली पुणी सतर्क हे जीवा ताले होय त ई कम जीवार हमर आशा रही छी निश्चित भाव रे कारण कोनोसी संक्रमण गोटे चेन ऑफ ट्रांसमिशन एवं एही चेन ऑफ ट्रांसमिशन को भांगिबा पई हेले आपण आ आमर दिजनकर सहयोग अत्यंत आवश्यक एवं एही चेन को भांगिबा पई हेले आमको कोविड अप्रोप्रिएट बिहेवियर आपणाइप अत्यंत बा एकांत जरूरी। धन्यवाद। अच्छा आम बर्तमान द्वितीय प्रश्न को जीवा जे जड़े पचार जे मु जड़े कोविड पॉजिटिव व्यक्ति संस्पर्श से आज आसली मोर परीक्षा करने दरकार बोली समस्ते कौन तेज मुझे करी ना आसंता का करी ना के ठीक हम परीक्षा ये गोटे जिनस जाना दरकार जो जो भी कोविड-19 पॉजिटिव व्यक्ति संस्पर्श से आसी केते दिन हेलाणी तांको संस्पर्श रे थिले गोटे थरो ना कांस्टेंटली 2 दिन 3 दिन 4 दिन बा केते दिन पर्यंत नियम अनुसार बा आईसीएमआर जो टेस्टिंग स्ट्रेटेजी अनुसार आइडियली आपण को जदि सिम्टम आसी जाउची ताले आपण संगे संगे टेस्ट करबा कथा नहेले 3 दिन रु 5 दिन मध्य रे करबा कथा। इनफैक्ट 5 दिन करबाटा मोस्ट कन्फर्मेटरी कहा जाए जदि से दिन नेगेटिव आसुचे देन इट इज वेरी अनलाइकली दैट ही ऑर सी विल बिकम पॉजिटिव लेटर ऑन। अच्छा तमान 3 रु 5 दिन हूँ बेस गुरुत्वपूर्ण से समय भाइरसटा चिन्हट होवार आशा बेसी रही तेणु से समय भितर करिवाटा उचित। अच्छा किंतु ता पूर्व जब सिम्टम आसी जाए कारण आप लोक से व्यक्ति सहित कन्स्टाटली एक्सपोज होती आमर एट नियम हूँ एक्सपोजर फिफ्थ डे हूँ मैक्सीम आपड़ सहित 4 दिन है एक्सपोज होते तेणु आपंकर सिम्टम धर फिफ्थ डे आसीगला तेणु आप टेस्ट करदे आवश्यक। अच्छा ये 2 जिन गुरुत्वपूर्ण गोटे लक्षण जदि अच्छी आमे संगे संगे परीक्षा करदे जदि लक्षण नहीं
ତାହେଲେ ସେ ରୋଗୀଙ୍କର ସଂସ୍ପର୍ଶରେ ଆସିବାର ତୃତୀୟରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ଆପଣଙ୍କର ଭାଇରସ୍ ପରୀକ୍ଷାରେ ଧରା ପଡ଼ିବାର ସମ୍ଭାବନା ଅଧିକ। ଆଜ୍ଞା, ଆଚ୍ଛା, ବର୍ତ୍ତମାନ ଆସିବା ଯେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ମୁଁ ପରୀକ୍ଷା ପାଇଁ ଦେଇଦେଇଛି, ରିପୋର୍ଟ ଆସିନି, ସେହି ସମୟ ଭିତରେ ମୁଁ କ'ଣ କରିବି, କ'ଣ କରିବା ଉଚିତ? ଏବେ ତ ଆମର ଦେଖିଥିବା ପ୍ରଥମେ ହୁଏତ SRF ନଥିଲା, ଏବେ ଆପଣ ଟେଷ୍ଟ କଲାକ୍ଷଣି ଗୋଟେ SRF ଆସିଯାଉଛି ଆପଣଙ୍କ ମୋବାଇଲକୁ, ଏବଂ ଆପଣ ସମସ୍ତେ ମାନେ SRF ତଳେ ଲେଖା ହେଇଥିବ ଦେଖିଛନ୍ତି ଯେ ଯେପର୍ଯ୍ୟନ୍ତ ରିପୋର୍ଟ ଆସିନି ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ। ଆପଣଙ୍କ ସାମ୍ପଲ୍ ଏଇ ଲାବୋରେଟୋରୀକୁ ଯାଇଛି କିନ୍ତୁ ଯେପର୍ଯ୍ୟନ୍ତ ଟେଷ୍ଟର ରେଜଲ୍ଟ ଆସିନି ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ। ମୁଁ ଏଇଟା ପୁଣି ଥରେ ଆଉ ଥରେ କହିବାକୁ ଚାହିଁବି ଯେପର୍ଯ୍ୟନ୍ତ ଆପଣଙ୍କର ରିପୋର୍ଟ ଆସିନି ଆପଣ ସେଲ୍ଫ ଆଇସୋଲେଟ୍ ରହିବେ ଏବଂ ମାସ୍କ ପିନ୍ଧିକି ରହିବେ। ତେବେ ମୁଖ୍ୟ ହେଲା ମାସ୍କ ପିନ୍ଧିବା ଆଉ ନିଜକୁ ଅନ୍ୟମାନଙ୍କଠାରୁ ଅଲଗା ରଖିବା। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଯେ ଜଣେ ପଚାରିଛନ୍ତି ମୁଁ କୋଭିଡ଼ର 2 ମାତ୍ରା ଟୀକା ନେଇସାରିଛି କିନ୍ତୁ ଆଜି ଜଣେ କୋଭିଡ଼ ପଜିଟିଭ ପେସେଣ୍ଟଙ୍କର ସଂସ୍ପର୍ଶରେ ଆସିଲି, ମୋତେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ସାବଧାନତା ଅବଲମ୍ବନ କରିବି? ଆପଣ କୋଭିଡ଼ର 2ଟି ମାନେ ଟୀକା ନେଇସାରିଛନ୍ତି କିନ୍ତୁ ମୁଁ ନିଶ୍ଚିତ ଆପଣ ତା ସତ୍ତ୍ୱେ ବି ମାସ୍କ ପିନ୍ଧୁଥିବେ ଏବଂ ସବୁ COVID-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ମଧ୍ୟ ଫଲୋ କରୁଥିବେ। ଏବଂ ଯଦି ଆଜି ଆପଣ କୌଣସି COVID-19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଅଛନ୍ତି ସେଇ ଆପଣଙ୍କର ସେଇ ପରାମର୍ଶ ଯେ ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ, କିଛି ସିମ୍ପଟମ୍ ଆସୁଛି କି ନାହିଁ ଦେଖିବେ, ଯଦି ସିମ୍ପଟମ୍ ଆସୁନାହିଁ ଆଉ ଆପଣ ନିଜକୁ ଠିକ୍ ମାନେ ଭଲ ଲାଗୁଛି ହେଲେ ବି ଆପଣ 3rd to 5th ଭିତରେ ଯଦି ଚାହିଁବେ ଟେଷ୍ଟ କରିପାରିବେ। ତାମାନେ ଏଠି ଆମେ ବୁଝୁଛେ ଯେ କୋଭିଡ଼ ଟୀକା ନେଇଥିଲେ ମଧ୍ୟ ଆଉ ଥରେ ସଂକ୍ରମିତ ହେବାର ସମ୍ଭାବନା ରହିଛି, ସେଥିପାଇଁ ଯାହା ଯାହା ମୌଳିକ କୋଭିଡ଼ ନିୟମ ରହିଛି ତାକୁ ଆମେ ପାଳନ କରିବା ଏବଂ ନିଜକୁ ଅଲଗା ରଖିବା ଅନ୍ୟମାନଙ୍କଠାରୁ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଆସୁଛି ଯେ ମୋର ଗତକାଲି କୋଭିଡ଼ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି, ଯାହା ପରଦିନ ପରୀକ୍ଷା ହୋଇଥିଲା, ମାନେ ଗୋଟିଏ ଦିନ ପୂର୍ବରୁ ମୁଁ ଦେଇଥିଲି ନମୁନା, ସେଇଟା ମୋର ଗତକାଲି ମୁଁ ରିପୋର୍ଟ ପାଇଥିଲି କିନ୍ତୁ ସେ ସମୟରେ ମୋର କିଛି ଲକ୍ଷଣ ନଥିଲା, ଆଜି କିନ୍ତୁ ମୋତେ ଜ୍ୱର କାଶ ଆରମ୍ଭ ହେଲାଣି, କ'ଣ କରିବି, ଆଉ ଥରେ ପରୀକ୍ଷା କରିବା ଦରକାର କି? ଯଦି ଆପଣଙ୍କର ଲକ୍ଷଣ ଆସିଗଲାଣି ତେଣୁ ପ୍ରଥମେ ଆପଣ ଡାକ୍ତରଙ୍କୁ କନସଲ୍ଟ କରିବେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯାହା ବି ମେଡ଼ିସିନ୍ ହେଉ ବା ଯାହା ବି ଡକ୍ଟର ପରାମର୍ଶ ଦେବେ ସେ ତାକୁ ଆଚରଣ ବା ତାକୁ ଫଲୋ କରିବେ, ଏବଂ ଯେହେତୁ ସିମ୍ପଟମ୍ ଆସିଲାଣି ଆଉ ଥରେ ଟେଷ୍ଟ କରିଦେବାଟା ମଧ୍ୟ ଭଲ। ଏଇଠି କହି ରଖିବି ଆମର ଭାଇ ଭଉଣୀମାନଙ୍କୁ ଯେ ଡାକ୍ତରଙ୍କୁ ପରାମର୍ଶ କରିବା କଥା ଯାହା ମ୍ୟାଡ଼ାମ୍ କହିଲେ, ପରାମର୍ଶ କରିବାର ଭାରି ସହଜ ଉପାୟ ଅଛି, ଆମେ 104 କିମ୍ବା 1929 କିମ୍ବା ଆମର ନିକଟସ୍ଥ ଟେଲିମେଡ଼ିସିନ୍ ନମ୍ବର ଯାହା ଅଛି ସେଥିରେ ଫୋନ୍ କରିକି ସିଧାସଳଖ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହୋଇପାରିବା ଏବଂ ତାଙ୍କଠୁ ପରାମର୍ଶ ନେଇପାରିବା, କିନ୍ତୁ ନିଜକୁ ସେହି ସମୟରେ ଅନ୍ୟମାନଙ୍କଠାରୁ ଅଲଗା ରଖିବା ସବୁଠାରୁ ଜରୁରୀ ଜିନିଷ। ଏଇଠି ମୁଁ କହି ରଖେ ଯେତେବେଳେ ଯେକୌଣସି ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ଆପଣଙ୍କର ବେଳେବେଳେ ଆପଣଙ୍କୁ ହୁଏତ ମନେ ନ ପଡ଼ିପାରେ ଆପଣ କୌଣସି ପଜିଟିଭ୍ ବ୍ୟକ୍ତିଙ୍କର ଏକ୍ସପୋଜର୍ ଆସିଛନ୍ତି ବା ନାହିଁ, ହୁଏତ ସେହି ବ୍ୟକ୍ତି ପଜିଟିଭ୍ ହୋଇଥିବେ ଆପଣ ଜାଣିନାହାନ୍ତି, କିଛି ବି ଯଦି ଆପଣଙ୍କ ସିମ୍ପଟମ୍ ଆସୁଛି ବା ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କର ବି ସିମ୍ପଟମ୍ ଆସୁଛି, ମାଇ ହମ୍ବଲ୍ ସବମିସନ୍ ରିକ୍ୱେଷ୍ଟ ଇଜ୍ ପ୍ଲିଜ୍ ସେଲ୍ଫ ଆଇସୋଲେଟ୍। ମାସ୍କ ତ ଆପଣମାନେ ପିନ୍ଧୁଛନ୍ତି ସମସ୍ତେ, ନିଜକୁ ଟିକେ ସେଲ୍ଫ ଆଇସୋଲେଟ୍ କରି ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଜଲ୍ଦି ସେ ଜଲ୍ଦି ଟେଷ୍ଟ କରିବା ପାଇଁ ଏବଂ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଯେ କୋଭିଡ଼ ସଂକ୍ରମିତ ଜଣେ ବ୍ୟକ୍ତି କେବେ ବା କେଉଁ ସମୟ ମଧ୍ୟରେ ଅନ୍ୟକୁ ରୋଗ ସଂକ୍ରମଣ କରିପାରିବ, ମୁଁ ଯାହା ଏଥିରୁ ପ୍ରଶ୍ନରୁ ବୁଝୁଛି ସେ ଭାଇ ଜାଣିବା ପାଇଁ ଚାହୁଁଛନ୍ତି ଯେ ଜଣେ ଯଦି କୋଭିଡ଼ ସଂକ୍ରମିତ ବୋଲି ଜଣାପଡ଼ିଲାଣି, ପଜିଟିଭ୍ ଟେଷ୍ଟେଡ଼ ହୋଇସାରିଲାଣି, ସିଏ ଅନ୍ୟମାନଙ୍କୁ କେଉଁ ସମୟରେ ରୋଗ ବେଶୀ ସଂକ୍ରମଣ କରିବାର ଆଶଙ୍କା ରହିଛି ବା ଭୟ ରହିଛି? ଜଣଙ୍କର ଯଦି କୋଭିଡ଼ର ଲକ୍ଷଣ ଆସିଲାଣି ତା'ର 2 ଦିନ ପୂର୍ବରୁ ଏବଂ ତା'ର 9 ଦିନ ପର୍ଯ୍ୟନ୍ତ ବା 7ରୁ 9 ଦିନ ପର୍ଯ୍ୟନ୍ତ ଦେଖାଯାଇଛି ଯେ ସେମାନେ ମ୍ୟାକ୍ସିମମ୍ ଇନଫେକ୍ଟିଭ, କିନ୍ତୁ ଏଇଟା ଭ୍ୟାରି କରେ ଆପଣଙ୍କର କେତେ ଭାଇରାଲ୍ ଲୋଡ଼, ଜଣେ ବ୍ୟକ୍ତିଙ୍କର କେତେ ଭାଇରାଲ୍ ଲୋଡ଼ ଅଛି ତା ଉପରେ ମଧ୍ୟ ନିର୍ଭର କରେ, ତାଙ୍କ ନିଜର ଇମ୍ୟୁନ୍ ସିଷ୍ଟମ୍ ବା ଇମ୍ୟୁନିଟି ଉପରେ ମଧ୍ୟ ନିର୍ଭର କରେ, କାରଣ ଆମେ ଦେଖୁଛୁ କିଛି ଲଙ୍ଗ୍ କୋଭିଡ଼ ଯେଉଁଥିରେ ସେମାନେ ବହୁତ ଦୀର୍ଘ ସମୟ ଧରି ମଧ୍ୟ ପଜିଟିଭ୍ ରହୁଛନ୍ତି। ଏବଂ ମୋ ମତରେ ସେଲ୍ଫ ଆଇସୋଲେସନ୍ କରିବା ବା ନିଜକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଦରକାର। ଆଚ୍ଛା, ଆଉ ଜଣେ ପଚାରିଛନ୍ତି ଯେ ରୋଗୀ ସଂସ୍ପର୍ଶରେ ଆସିବାର କେତେ ଦିନ ମଧ୍ୟରେ ମୋର ନମୁନା ପରୀକ୍ଷା ପଜିଟିଭ୍ ଆସିପାରେ ବା ମୋର ଲକ୍ଷଣ ପ୍ରକାଶ ପାଇପାରେ?
ଏଠି ମୁଁ ପୁଣି ସେଇ ଜିନିଷ ଆଉଥରେ ଦୋହରାଇବି, ଆପଣ କେତେ ଦିନ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କେତେ ସମୟ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କେତେ କ୍ଲୋଜ୍ଲି ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ଏବଂ ୱେଦର ଦୁଇ ଜଣ ଯାକ ମାସ୍କ ପିନ୍ଧିଥିଲେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ କି ନାହିଁ, ସେଗୁଡ଼ା ତ ଫ୍ୟାକ୍ଟର ଅଛି। କିନ୍ତୁ ଯେଉଁ ଆପଣ ପଚାରିଲେ ଯେ କେତେ ଦିନ ମଧ୍ୟରେ ନମୁନା ପରୀକ୍ଷା ପଜିଟିଭ୍ ଆସିପାରେ, ମୁଁ ଯେଉଁଟା କହିଥିଲି ଏବେ ଯେ ଆପଣ ଯଦି ଆପଣଙ୍କର ଲକ୍ଷଣ ଆସୁଛି ଆପଣ ସାଙ୍ଗେ ସାଙ୍ଗେ କରିବେ ପରୀକ୍ଷା, ଯଦି ଆପଣଙ୍କ ଲକ୍ଷଣ ଆସୁନି ଅପେକ୍ଷା କରିବେ 3-5, ଆସିମ୍ପ୍ଟୋମାଟିକ୍ ଥିଲେ 5th ଡେ ଦିନ ଯଦି କରିବେ ଦେନ୍ ଇଟ୍ ଇଜ୍ ଅନ୍ଲାଇକ୍ଲି ଦ୍ୟାଟ୍ ସେଇଟା ତାପରେ ଆଉ ଥରେ ପଜିଟିଭ୍ ଆସିବ। ତା'ମାନେ ମ୍ୟାଡ଼ାମ୍, ଆମର ଯେଉଁ ଅଛି ଯେ ଇନକ୍ୟୁବେସନ୍ ପିରିୟଡ଼ ଆମେ ଯେଉଁ କହୁଛେ 2 ଦିନରୁ 2 ସପ୍ତାହ, ସେଇଟା ମଧ୍ୟ ଯଦି ତାଙ୍କର ଲକ୍ଷଣ ନାହିଁ ତାହେଲେ ଏ 2 ଦିନରୁ 2 ସପ୍ତାହ ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ, ତା ଭିତରେ ବି ସେ ତାଙ୍କର ସଂକ୍ରମଣର ଲକ୍ଷଣ ଠିକ୍ ପ୍ରକାଶ ବି ପାଇବାର ସମ୍ଭାବନା ଅଛି। ହଁ, ମାନେ ମୋର ମାନେ ସେମାନଙ୍କର ମାନେ ଚାନ୍ସେସ୍ ଅଛି, କିନ୍ତୁ ମୁଁ କହୁଛି ଲାଇକ୍ଲି, ମୋର ଲାଇକ୍ଲି କେଉଁ ଟାଇମ୍ରେ ସମ୍ଭାବନା ଅଧିକ ଅଛି ଯଦି ଆପଣ 3-5ରେ ଟେଷ୍ଟ କରିବେ। କିନ୍ତୁ ତାପରେ ଆପଣ ନିଜକୁ ସବୁବେଳେ ଅବଜର୍ଭେସନ୍ ରଖିବେ ସେଲ୍ଫ ଏବଂ ଆଇସୋଲେଟ୍ ମଧ୍ୟ କରିକି ରଖିବେ ଏବଂ ଯଦି ସିମ୍ପଟମ୍ ଆସିଲା ସାଙ୍ଗେ ସାଙ୍ଗେ ଟେଷ୍ଟ କରିବେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ଗୋଟେ ପରିବାରରେ ସମସ୍ତେ ପଜିଟିଭ୍ ଅଛନ୍ତି, ମନେ କରନ୍ତୁ ଗୋଟେ ପରିବାରରେ 5 ଜଣ ଅଛନ୍ତି, ସେ 5 ଜଣ ଯାକ ପଜିଟିଭ୍ ଡିଟେକ୍ଟ ହୋଇଗଲେ, ତେବେ ସେମାନେ ଏକାଠି ରହିବେ ନା ନାହିଁ, ପରସ୍ପର ଠାରୁ ଅଲଗା ରହିବେ? ଏକାଠି ଗୋଟେ ଘର ଭିତରେ ରହିବେ, କିନ୍ତୁ ମାସ୍କ ପିନ୍ଧି ଆଉ ନିଜ ନିଜ ଭିତରେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ। ଆଚ୍ଛା, ଆମର ତ ଗାଁ ଗହଳିରେ ବି ଗରିବ ଭାଇ ଭଉଣୀମାନେ ଅଛନ୍ତି ଯାହାର ଏତେ ବେଶୀ କୋଠରୀ ତାଙ୍କ ପାଖରେ ନେବା ବଖରା ନାହିଁ ଘରେ, ଏମିତିକି ଗୋଟିଏ ଗୋଟିଏ ବଖରାରେ ମଧ୍ୟ 4-5 ଜଣ ରହୁଛନ୍ତି, ଏକାଠି ସେମାନେ ରହିପାରିବେ ଯେହେତୁ ସମସ୍ତେ ପଜିଟିଭ୍ ଅଛନ୍ତି, କିନ୍ତୁ ସମସ୍ତେ ମାସ୍କ ପିନ୍ଧିବା ଏବଂ ନିଜଠୁ କିଛି ଦୂରତା ମେଣ୍ଟେନ୍ ମାନେ ରଖିବେ ଏବଂ ସମସ୍ତେ ସେଇ ହ୍ୟାଣ୍ଡ ହାଇଜିନ୍ ସେଇ ପ୍ରୋଟେକ୍ସନ୍ ଯେଉଁଟା ସମସ୍ତଙ୍କ ପାଇଁ କରୁଛନ୍ତି ସେମାନେ କରିବେ। ଆଚ୍ଛା, ଆଉ ଜଣେ ପଚାରୁଛନ୍ତି ଯେ ଜଣେ କୋଭିଡ୍ ଲକ୍ଷଣ ଥିବା ବ୍ୟକ୍ତି କୋଭିଡ୍ ପରୀକ୍ଷା ପାଇଁ ନମୁନା ଦେଇ ଆଇସୋଲେସନ୍ରେ ଅଛନ୍ତି, 3 ଦିନ ପରେ ରିପୋର୍ଟ ନେଗେଟିଭ୍ ଆସିଲା, କିନ୍ତୁ ପ୍ରଥମ ତାଙ୍କର ଲକ୍ଷଣ ଥିଲା ଆଉ ଏବେ ମଧ୍ୟ ଲକ୍ଷଣ ଅଛି, ସେ କ'ଣ କରିବେ? ଯଦି ସିମ୍ପଟମ୍ ପରସିଷ୍ଟ କରୁଛି, ଯଦିଓ ଆପଣଙ୍କର RT-PCR ଟେଷ୍ଟ ନେଗେଟିଭ୍ ଆସିଛି, ତଥାପି ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ, ସେଲ୍ଫ ଆଇସୋଲେଟ୍ ରହିବେ ଏବଂ ଆଉ 2 ଦିନ ପରେ ଯଦି ଆପଣଙ୍କର ସିମ୍ପଟମ୍ର କୌଣସି ସବସାଇଡ୍ ହେଉନି ଆଉଥରେ ଚାହିଁଲେ ଆପଣ ଆପଣ RT-PCR ଟେଷ୍ଟ କରେଇବେ, କିନ୍ତୁ ଡାକ୍ତରଙ୍କୁ ନିଶ୍ଚିତ ଭାବରେ ପରାମର୍ଶ କରିବେ, ସେଲ୍ଫ ଆଇସୋଲେଟ୍ ରହିବେ, ମାସ୍କ ପିନ୍ଧିବେ। ଆଚ୍ଛା, ସେହି ସମୟରେ ମ୍ୟାଡ଼ାମ୍ ସେ ଚିକିତ୍ସା କିଛି ତାଙ୍କର ଯାହା ଯଦି ନେଉଥାନ୍ତି ସେଇଟା କଣ୍ଟିନ୍ୟୁ କରିବେ ତ? କରିବେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମୁଁ 1 ମାସ ତଳେ କୋଭିଡ୍ରୁ ଭଲ ହୋଇ ଫେରିଛି, ଟୀକା କେବେ ନେବି? କାରଣ ଆମେ ଏବେ ଟୀକାକରଣ ଉପରେ ଗୁରୁତ୍ୱ ଦେଉଛେ, ସେ ପଚାରୁଛନ୍ତି ଯେ ମାସେ ତଳେ ଭଲ ହୋଇଛନ୍ତି, ସେ କେବେ ଟୀକା ନେବେ, ଭଲ ହେବାର କେତେ ଦିନ ପରେ ଟୀକା ସାଧାରଣତଃ ଆମେ ନେବା କଥା? ଆଚ୍ଛା, ମାନେ ଜମାରୁ ନେଇନାହାନ୍ତି? ଏଇଟା ଆଦୌ ନେଇନାହାନ୍ତି, ପ୍ରଥମ ମାତ୍ରା ବି ନେଇନାହାନ୍ତି? ଯଦି ପ୍ରଥମ ମାତ୍ରା ନେଇନାହାନ୍ତି, ଆଡ଼ଭାଇସ୍ ତ କରାହେଉଛି ଯେ ଆରାଉଣ୍ଡ 3 ମାସ, କିନ୍ତୁ 6 ସପ୍ତାହ ପରେ ସେ ନେଇପାରିବେ, ମିନିମମ୍ 6 ସପ୍ତାହ ପରେ ମାନେ ବ୍ୟବଧାନ ଦେବା ଦରକାର, ଯଦିଓ ଆଡ଼ଭାଇଜେବଲ୍ ହେଉଛି 3 ମାସ। ଆଚ୍ଛା, ଜଣେ ରୋଗୀ ଯଦି ହୋମ୍ ଆଇସୋଲେସନ୍ରେ ଥିବାବେଳେ ତାଙ୍କର ସେବା କରିବା, ତାଙ୍କର ଯିଏ ଆଟେଣ୍ଡାଣ୍ଟ ବୋଲି ଆମେ କହୁଛେ, ଜଣେ ତାଙ୍କର କାମ କରିବା ପାଇଁ ଅଛନ୍ତି ସହାୟକ ତାଙ୍କର, ସିଏ ଏବଂ ପରିବାରର ଅନ୍ୟମାନେ ସେ ସମୟରେ କ'ଣ କ'ଣ ସିଏ ସାବଧାନତା ଅବଲମ୍ବନ? ପ୍ରଥମତଃ ଜଣେ ରୋଗୀଙ୍କ ପାଇଁ ତ ଜଣେ ହିଁ ସେବାକାରିଣୀ ଗୋଟେ ପରିବାରରେ ନର୍ମାଲି କରାଯାଏ, ଆଉ ସେ ତ ନିଶ୍ଚିତ ଭାବରେ ମାସ୍କ ଆଉ ଅନ୍ୟାନ୍ୟ ଗ୍ଲୋଭ୍ସ ବି ଯାହା ପିନ୍ଧିକି ତ ତାଙ୍କର ସେବା କରୁଥିବେ, କିନ୍ତୁ ଅନ୍ୟମାନେ ନିଶ୍ଚିତ ଭାବେ ନିଜକୁ ସେଲ୍ଫ ଆଇସୋଲେଟ୍ ରଖିବେ ଏବଂ ଯିଏ ସେବାକାରୀ ସିଏ ମଧ୍ୟ ନିଜକୁ ଅଲଗା ରଖିବେ, ଏବଂ ଯେହେତୁ ସେ ଏକ୍ସପୋଜ୍ ହୋଇଛନ୍ତି ଯଦି ତାଙ୍କର କିଛି ପରେ ସିମ୍ପଟମ୍ ଆସିଲା ତାହେଲେ ସେ ଟେଷ୍ଟ ମଧ୍ୟ କରିବେ ଏବଂ ଡାକ୍ତରଙ୍କୁ କନ୍ସଲ୍ଟ ବି କରିବେ। ଆଉ ଜଣେ ପଚାରୁଛନ୍ତି ଯେ ଗୋଟିଏ ପରିବାରରେ ଜଣେ ବ୍ୟକ୍ତି ହୋମ୍ ଆଇସୋଲେସନ୍ରେ ରହି ଗତକାଲି ବାହାରିଛନ୍ତି, ମାନେ ଜଣେ ବ୍ୟକ୍ତି ସେ ପଜିଟିଭ୍ ଥିଲେ ଆଉ ହୋମ୍ ଆଇସୋଲେସନ୍ରେ ରହି ଟ୍ରିଟମେଣ୍ଟ ନେଉଥିଲେ, ସେ ଗତକାଲି ତାଙ୍କର ହୋମ୍ ଆଇସୋଲେସନ୍ ଅବଧି 14 ଦିନ ସମାପ୍ତ କଲେ, ଆଜି ଆଉ ଜଣେ ସେହି ପରିବାରର ପଜିଟିଭ୍ ଚିହ୍ନଟ ହେଲେ, ଏ ଯେଉଁ ନୂଆ ପଜିଟିଭ୍ ଚିହ୍ନଟ ହେଲେ ସେ ତ ନିଶ୍ଚିତ ଭାବରେ ଆଇସୋଲେସନ୍ରେ ରହିବେ, ସେ ଯେଉଁ ପୂର୍ବ ବ୍ୟକ୍ତି ଆଇସୋଲେସନ୍ରେ ଥିଲେ ତାଙ୍କର କ'ଣ ଅବଧି ଆଉ ବଢ଼ାଯିବ ଆଇସୋଲେସନ୍ ପାଇଁ ନା ନାହିଁ? ପ୍ରଥମ କଥା ହେଲା ଯିଏ ତ ନୂଆ ଏପଟେ ଯାହା କହିଲେ ସେ ତାଙ୍କର ଯାହା ସେଲ୍ଫ ଆଇସୋଲେସନ୍ ଫଲୋ କରିବେ, ତାଙ୍କର ପରିବାର ଅନ୍ୟମାନେ ମଧ୍ୟ କ୍ୱାରେଣ୍ଟିନ୍ ଯେଉଁ ରହିବେ କ୍ୱାରେଣ୍ଟିନ୍ରେ ରହିବେ, ଏବଂ ଏଇ ଯେଉଁ ବ୍ୟକ୍ତି ଜଣଙ୍କ ଯିଏ ନିଜର ଆଇସୋଲେସନ୍ ସାରିଛନ୍ତି ସେ କିନ୍ତୁ ନିଜକୁ ଅଲଗା ରଖିବେ ଭଲ, ଆଉ ନିଜକୁ ଅବଜର୍ଭ ମଧ୍ୟ କରିବେ, କାରଣ ହୁଏତ ସେ କାଳେ ତାଙ୍କୁ ଟିକେ କିଛି କେତେବେଳେ ଏକ୍ସପୋଜର୍ ହୋଇଯାଇଥିବ, ତେଣୁ ନିଜକୁ ବି ସେ ଟିକେ ଅବଜର୍ଭେସନ୍ରେ ରଖିବେ। ଭଲ ରଖିବା ହିଁ ଭଲ। ଆଚ୍ଛା, ପରିବାର ଅନ୍ୟମାନେ ଆଉ କେତେ ଦିନ କ୍ୱାରେଣ୍ଟାଇନ୍ରେ ରହିବେ? ଏ ଯେଉଁ ଦ୍ୱିତୀୟ ବ୍ୟକ୍ତି ଚିହ୍ନଟ ହେଲେ ଆଜି,
ସେମାନେ ପୁଣି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ନା ନାହିଁ ତାଠୁ କମ୍ ରହିବେ? 14 ଦିନ ହିଁ ଦରକାର। ଆଚ୍ଛା, ମାନେ ଏଥିରୁ ଆମେ ଏତିକି ବୁଝିବା ଯେ ଯେହେତୁ ଆଜି ଗୋଟେ ନୂଆ ରୋଗୀ ଚିହ୍ନଟ ହେଇଛି, ଯଦି ପରିବାରର ଅନ୍ୟ କେହି ଆଗରୁ ଆଦୌ ସେ ପ୍ରଥମ ବ୍ୟକ୍ତି ଦ୍ୱାରା ସଂକ୍ରମିତ ହେଇନଥିବ, ଯଦି ଦ୍ୱିତୀୟ ବ୍ୟକ୍ତି ଠାରୁ ସେ ଆଜି ସଂକ୍ରମିତ ହୁଏ, ତାହେଲେ 14 ଦିନ ପର୍ଯ୍ୟନ୍ତ ତା ପାଇଁ ବିପଦ ରହିଛି, ତେଣୁ ସେ 14 ଦିନ ରହିବା ହିଁ ଉଚିତ। ଆଚ୍ଛା, ଏଥର ମ୍ୟାଡ଼ାମ୍ ପଚାରୁଛନ୍ତି ସମସ୍ତେ ଯେ ଏଇଥର ଯେଉଁ ହେଇଛି ଦ୍ୱିତୀୟ ଲହର, ଏଥିରେ ବେଶୀ ଭୟ କରିବାର କିଛି କାରଣ ଅଛି କି? ଅଧିକା ଭୟଭୀତ ହେବାର ତ କୌଣସି କାରଣ ନାହିଁ, କିନ୍ତୁ ସତର୍କତାର କାରଣ ଅଛି, ସଂଯମତାର କାରଣ ଅଛି, ଏବଂ ଧୈର୍ଯ୍ୟର କାରଣ ଅଛି। ଏଇ ତିନୋଟି ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ। କାରଣ ମୁଁ ଜାଣିପାରୁଛି ଆପଣମାନେ ସମସ୍ତେ ଭାବୁଥିବେ ଆମେ ଗୋଟେ ବର୍ଷକାଳ ସେହି ସଂଯମତା ସେହି ସତର୍କତା ଅବଲମ୍ବନ କରିକି ଆସିଛୁ, ଆଉ କେତେ କରିବୁ। କିନ୍ତୁ ଆପଣମାନେ ଭାବନ୍ତୁ ଯେଉଁମାନଙ୍କର କୋଭିଡ଼ ୱାରିୟର ବା କରୋନା ଯୋଦ୍ଧା, ସେମାନେ ଆମେ ଅନବରତ ସେହି ଦିନଠୁ ଚାଲିଛନ୍ତି, ତେଣୁ ପାଣ୍ଡେମିକ୍ ଫାଟିଗ୍ର ଏବେ କୌଣସି ଆମେ ଆଉ ତାକୁ ସ୍କୋପ୍ ଦେବା ନାହିଁ। ଏବଂ ମୋତେ ଲାଗୁଛି ଆରଥରକ ଯେତିକି ସତର୍କତା ନେଇଥିଲେ ତାଠୁ ଅଧିକା ଯଦି ଆମେ ସତର୍କତା ଆଉ ସଂଯମତା ଆଉ COVID-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ଫଲୋ କରିପାରିବା, ଏଇ ସେକେଣ୍ଡ ୱେଭ୍ ପାଣ୍ଡେମିକ୍କୁ ଆମେ ଯେମିତି ପ୍ରଥମ ଥର ମୁକାବିଲା କରି କଣ୍ଟ୍ରୋଲ କରିପାରିଥିଲେ, ନିଶ୍ଚିତ ଭାବରେ କରିପାରିବା। ଶୁଣିଲି ତ ଭାଇମାନେ ଯେ ଆମେ ଏଥର ଭୟଭୀତ ହେବାର ଅଧିକା ବିଶେଷ କିଛି କାରଣ ନାହିଁ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଢିଲା ହୋଇଯିବା। ଢିଲା ହେଲେ ଆମ ପାଇଁ ବିପଦ ବେଶୀ। ଦ୍ୱିତୀୟ ଲହର ଯିଏ ଆସିଛି ସେ ମଧ୍ୟ ପ୍ରଥମ ଲହର ପରି ନିଶ୍ଚୟ ଯିବ, ଆମେ ଲଢ଼ିପାରିବା ତାକୁ ଜିତିପାରିବା ଯଦି ଆମେ ପୂର୍ବାପେକ୍ଷା ଅଧିକ ସତର୍କତା ଅବଲମ୍ବନ କରିବା। ମ୍ୟାଡ଼ାମଙ୍କର କହିବା କଥା ହେଉଛି ଯେ ଭୟର କାରଣ ବିଶେଷ କିଛି ନାହିଁ, କିନ୍ତୁ ସତର୍କ ରହିବାର, ଧୈର୍ଯ୍ୟ ରଖିବାର ଏବଂ ସାହସର ସହିତ ମୁକାବିଲା କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତାକୁ ଆମେ ମାନି ଚଳିବା, ନିଶ୍ଚିତ ଭାବରେ ଏ କୋଭିଡ଼ର ଦ୍ୱିତୀୟ ଲହର ଆମ ପାଖରୁ ଯିବ, ଆମେ ପୁଣି ନୂଆ ଦୁନିଆ ଦେଖିବା, ଆଶାବାଦୀ ହେବା। ଆଶାବାଦୀ ରୁହନ୍ତୁ, ସତର୍କ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ କୋଭିଡ଼ର ନିୟମ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ନମସ୍କାର, ଧନ୍ୟବାଦ।